Hello friends, welcome to our channel Odia serial ଅପଡେଟ୍କୁ। Friends, ଆଜିର ଏହି ଭିଡ଼ିଓ ଜାଣିବା ଓଡ଼ିଆ ସିନେମାର ଅଭିନେତା ଓ ଅଭିନେତ୍ରୀମାନେ କେତେ ଟଙ୍କା ନିଅନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମାୟା ସିରିଏଲକୁ ବହୁତ ଲୋକ ପସନ୍ଦ କରନ୍ତି ଏବଂ ଏହା ଓଡ଼ିଶାରେ ଘରେ ଘରେ ପରିଚିତ। ଏହା ଓଡ଼ିଶାର ନମ୍ବର ୱାନ୍ ସିରିଏଲ୍। ଫ୍ରେଣ୍ଡସ୍, ମାୟା ସିରିଏଲରେ ଅଭିନୟ କରୁଥିବା ଅଭିନେତା ଆଉ ଅଭିନେତ୍ରୀମାନଙ୍କ ଦରମା ବିଷୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣମାନେ ଏହି ଆକ୍ଟରମାନଙ୍କର ଆକ୍ଚୁଆଲି ଇନକମ୍ ବିଷୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମାୟା ସିରିଏଲ୍ ହେଉ ବା ଅନ୍ୟ କୌଣସି ସିରିଏଲ୍ ହେଉ, ସବୁ ସିରିଏଲରେ ସବୁ ଆକ୍ଟରମାନଙ୍କୁ ପ୍ରତ୍ୟେକ ଦିନର ପେମେଣ୍ଟ ଦିଆଯାଏ। ସ୍କ୍ରିପ୍ଟ ଅନୁସାରେ ଯେଉଁ ଆକ୍ଟରମାନଙ୍କର କାମ ଥାଏ, ତାଙ୍କୁ ସୁଟିଂ ପାଇଁ ଡକାଯାଏ ଆଉ ତାଙ୍କୁ ସେଇ ଦିନରେ ଆକ୍ଟିଂ ପାଇଁ ପେମେଣ୍ଟ ଦିଆଯାଏ। ଫ୍ରେଣ୍ଡସ୍, ନୂଆ ଆକ୍ଟରମାନଙ୍କୁ କମ୍ ପଇସା ମିଳିଥାଏ ଏବଂ ପୁରୁଣା ଆକ୍ଟରମାନଙ୍କୁ ଅଧିକ ପଇସା ମିଳିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ମାୟା ସିରିଏଲର ଅଭିନେତା ଅଭିନେତ୍ରୀମାନଙ୍କର ଆକ୍ଚୁଆଲ ଦରମା ବିଷୟରେ। ଫ୍ରେଣ୍ଡସ୍, ମାୟା ସିରିଏଲ ନମ୍ବର ୱାନ୍ରେ ଆସୁଛନ୍ତି ନନ୍ଦୁ। ଆପଣମାନେ ଜାଣିଥିବେ, ନନ୍ଦୁ ଏହି ସିରିଏଲରେ ଏକ ନାଗୁଣୀ ଭୂମିକାରେ ଅଭିନୟ କରୁଛନ୍ତି। ତେଣୁ ସେ ଗୋଟିଏ ଦିନର ସୁଟିଂ ପାଇଁ ସେ 2000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର ଟୁରେ ଆସୁଛନ୍ତି କୁହୁ। କୁହୁ ହେଉଛନ୍ତି ଗାର୍ଗୀଙ୍କ ଭାଣିଜୀ। କୁହୁ ଗୋଟିଏ ଦିନର ସୁଟିଂ ପାଇଁ 3000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର ତିନିରେ ଆସୁଛନ୍ତି ମଞ୍ଜୁରୀ। ଫ୍ରେଣ୍ଡସ୍, ଆପଣମାନେ ମଞ୍ଜୁରୀକୁ ଏହି ସିରିଏଲ ଏକ ନାଗୁଣୀ ଭୂମିକାରେ ଅଭିନୟ କରୁଥିବା ଦେଖିଥିବେ ଏବଂ ସେ ନେଗେଟିଭ୍ କ୍ୟାରେକ୍ଟରରେ ମଧ୍ୟ ଆକ୍ଟିଂ କରୁଛନ୍ତି। ମଞ୍ଜୁରୀ ଗୋଟିଏ ଦିନର ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର ଚାରିରେ ଆସୁଛନ୍ତି ଅଳକା। ଫ୍ରେଣ୍ଡସ୍, ଆପଣମାନେ ଅଳକାଙ୍କୁ ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ଦେଖିଥିବେ ଏବଂ ସେ କୁନାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ଅଳକା ଗୋଟିଏ ଦିନର ସୁଟିଂ ପାଇଁ 4000 ଟଙ୍କା ନେଇଥାନ୍ତି। ନମ୍ବର ପାଞ୍ଚରେ ଆସୁଛନ୍ତି ଗାର୍ଗୀ। ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ଗାର୍ଗୀଙ୍କୁ ନାଗେଶଙ୍କ ମା ଭୂମିକାରେ ଅଭିନୟ କରୁଥିବା ଦେଖିଥିବେ। ଗାର୍ଗୀ ବହୁତ ଗୁଡ଼ିଏ ସିରିଏଲରେ ଅଭିନୟ କରିସାରିଛନ୍ତି। ଗାର୍ଗୀ ଗୋଟିଏ ଦିନର ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର ଛଅରେ ଆସୁଛନ୍ତି ରୁଦ୍ରି। ଫ୍ରେଣ୍ଡସ୍, ରୁଦ୍ରିଙ୍କୁ ଏହି ସିରିଏଲରେ ନାଗୁଣୀ ଭୂମିକାରେ ଅଭିନୟ କରୁଥିବା ଦେଖିଥିବେ ଏବଂ ରୁଦ୍ରି ଏହି ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ କରୁଛନ୍ତି ଏବଂ ତାଙ୍କ ଆକ୍ଟିଂକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଫ୍ରେଣ୍ଡସ୍, ରୁଦ୍ରି ଗୋଟିଏ ଦିନର ସୁଟିଂ ପାଇଁ 6000ରୁ 7000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର ସାତରେ ଆସୁଛନ୍ତି ନାଗେଶ। ନାଗେଶ ହେଉଛନ୍ତି ରୁଦ୍ରିଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରୁଛନ୍ତି। ସେ ବହୁତ ସୁନ୍ଦର ଅଭିନୟ ବି କରୁଛନ୍ତି ଏବଂ ସେ ଏହି ସିରିଏଲରେ ମୁଖ୍ୟ ନାୟକ ଭାବେ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ନାଗେଶ ଗୋଟିଏ ଦିନର ସୁଟିଂ ପାଇଁ 4000ରୁ 6000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର ଆଠରେ ଆସୁଛନ୍ତି କୁନା। ଫ୍ରେଣ୍ଡସ୍, କୁନାକୁ ଆପଣମାନେ ବହୁତ ଗୁଡ଼ିଏ ସିରିଏଲ ଏବଂ ଫିଲ୍ମରେ ଅଭିନୟ କରୁଥିବା ଦେଖିଥିବେ। ଫ୍ରେଣ୍ଡସ୍, କୁନା ଗୋଟିଏ ଦିନର ସୁଟିଂ ପାଇଁ 4000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ନମ୍ବର ନଅରେ ଆସୁଛନ୍ତି ରାକ୍ଷୀ। ଫ୍ରେଣ୍ଡସ୍, ରାକ୍ଷୀଙ୍କୁ ଆପଣମାନେ ବହୁତ ଗୁଡ଼ିଏ ସିରିଏଲରେ ଅଭିନୟ କରୁଥିବା ଦେଖିଥିବେ। ଫ୍ରେଣ୍ଡସ୍, ରାକ୍ଷୀ ଗୋଟିଏ ଦିନର ସୁଟିଂ ପାଇଁ 3000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।